ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋର ହରିଓମ। ମୁଁ ଅମିତ ଗୁରୁଜୀ। ଆଜି ଆମେ ସେହି ବିଜ୍ଞାନ ପୁସ୍ତକର ଦ୍ୱିତୀୟ ଅଧ୍ୟାୟର ଯେଉଁ ଅବଶିଷ୍ଟ ଅଂଶ ରହିଯାଇଥିଲା, ତାକୁ ଆମେ ପୁରା କରିବା। This is the nutrient song featuring protein, carbohydrates, vitamins, minerals, fats, and water. Let's go! ଆମର ତୁମ ପାଇଁ କାମ 2, ପୃଷ୍ଟିସାର ଜାତୀୟ ଖାଦ୍ୟର ଚିହ୍ନଟ ପ୍ରଣାଳୀ। ପୃଷ୍ଟିସାର ଜାତୀୟ ଖାଦ୍ୟକୁ ଚିହ୍ନଟ କରିବା, ସେଇ ପ୍ରଣାଳୀଟି ଏବେ ଜାଣିବା। ଗୋଟିଏ ସ୍ୱଚ୍ଛ ପ୍ଲାଷ୍ଟିକ୍ ବୋତଲ ନିଅ। ସେଥିରେ ଅଳ୍ପ ଗୁଣ୍ଡ ଡାଲି ପୁରାଅ। ଡ୍ରପର ସାହାଯ୍ୟରେ ସେଥିରେ 8ରୁ 10 ବୁନ୍ଦା ପାଣି ମିଶାଅ। ଏହାପରେ ସେଥିରେ 2 ବୁନ୍ଦା ତୁତିଆ ଦ୍ରବଣ କପର ସଲଫେଟ୍ ଓ 10 ବୁନ୍ଦା ଖାର ସୋଡ଼ାର ଦ୍ରବଣ ମିଶାଅ। ଠିପି ଲଗାଅ ଓ ଏହାକୁ ଭଲ ଭାବରେ ହଲାଇ ଯେପରି ଦ୍ରବଣ ଗୁଡ଼ିକ ମିଶିଯିବ। କିଛି ସମୟ ଗୋଟିଏ ସ୍ଥାନରେ ସ୍ଥିର ଭାବରେ ରଖିଦିଅ। ତାପରେ ଏହାକୁ ଲକ୍ଷ୍ୟ କର। ରଙ୍ଗରେ କି ପରିବର୍ତ୍ତନ ହେଉଛି ଦେଖ। ଦ୍ରବଣଟି ବାଇଗଣୀ ରଙ୍ଗ ହୋଇଯିବ। ଏହାପରେ ରହିଲା ଆମର ତୁମ ପାଇଁ କାମ 3, ସ୍ନେହସାର ଜାତୀୟ ଖାଦ୍ୟର ଚିହ୍ନଟ ପ୍ରଣାଳୀ। ପ୍ରଥମେ କେତେ ଖଣ୍ଡ ଧଳା କାଗଜ ନିଅ। ଅଟା, ସିଝା ଆଳୁ, ଚିନାବାଦାମ ଗୁଣ୍ଡ, କୋରା ହୋଇଥିବା ପାକଳ ନଡ଼ିଆ, ସୋରିଷ ଗୁଣ୍ଡ ଅଲଗା ଅଲଗା କାଗଜରେ ଘଷି ଗୁଣ୍ଡ ପଦାର୍ଥ ଗୁଡ଼ିକୁ କାଗଜ ଉପରୁ ଝାଡ଼ି ଦେଇ କାଗଜକୁ ଖରାରେ କିଛି ସମୟ ଶୁଖାଇ ଦିଅ। ଲକ୍ଷ୍ୟ କର, କେଉଁ କାଗଜଟି ତେଲିଆ ଦେଖାଯାଉଛି। ଯେଉଁ କାଗଜଟି ତେଲିଆ ଦେଖାଯାଉଛି, ସେଥିରେ ଘଷା ଯାଇଥିବା ପଦାର୍ଥର ତେଲ ଅଛି। ଯେଉଁ କାଗଜ ତେଲିଆ ଦେଖାଯାଉ ନାହିଁ, ସେଥିରେ ଘଷା ଯାଇଥିବା ଖାଦ୍ୟ ପଦାର୍ଥରେ ତେଲ ନାହିଁ ବା କମ୍ ପରିମାଣରେ ରହିଛି। ଏହି ପରୀକ୍ଷାରୁ ଜାଣିଲେ, ଚିନାବାଦାମ, ସୋରିଷ, ନଡ଼ିଆରେ ଅଧିକ ପରିମାଣରେ ତେଲ ରହିଛି। ତେଣୁ ଏଗୁଡ଼ିକ ସ୍ନେହସାର ଜାତୀୟ ଖାଦ୍ୟ। ସେହିପରି ସୂର୍ଯ୍ୟମୁଖୀ ମଞ୍ଜି, ରାଶି, ଅତସୀ, କୁସୁମ, ଜଡ଼ା, ମାଛ ଓ ମାଂସର ଚର୍ବି, ଅଣ୍ଡାର କେଶର, ଗାଈ ଓ ମଇଁଷି ଘିଅ, ଲହୁଣୀ ଓ ଆଦିରେ ସ୍ନେହସାର ରହିଛି। ଯେଉଁ ସ୍ନେହସାର ଉଦ୍ଭିଦରୁ ମିଳେ, ତାହା ଉଦ୍ଭିଜ ସ୍ନେହସାର ଓ ଯାହା ପ୍ରାଣୀମାନଙ୍କ ଠାରୁ ମିଳେ, ତାହା ପ୍ରାଣିଜ ସ୍ନେହସାର ଅଟେ। ହେଲା, ବୁଝିପାରିଲ ସମସ୍ତେ? ଖାଦ୍ୟରେ ଶ୍ୱେତସାର, ପୃଷ୍ଟିସାର ଓ ସ୍ନେହସାର ଥାଏ ବୋଲି ତୁମେ ପରୀକ୍ଷା କରି ଜାଣିଲ। ଏହା ବ୍ୟତୀତ ଭିଟାମିନ୍ ଓ ଖଣିଜ ଲବଣ ମଧ୍ୟ ବିଭିନ୍ନ ଖାଦ୍ୟରେ ରହିଥାଏ। ଏହା ମଧ୍ୟ ଆମ ଶରୀର ପାଇଁ ଏକାନ୍ତ ଆବଶ୍ୟକ। ଚାଉଳରେ ଶ୍ୱେତସାର ଅଧିକ ପରିମାଣ ଥିବାରୁ ତାକୁ ଶ୍ୱେତସାର ଜାତୀୟ ଖାଦ୍ୟ କୁହାଯାଏ। ମାଂସରେ ଅଧିକ ପରିମାଣ ପୁଷ୍ଟିସାର ଥିବାରୁ ତାକୁ ପୃଷ୍ଟିସାର ଜାତୀୟ ଖାଦ୍ୟ କୁହାଯାଏ। ଚିନାବାଦାମରେ ଅଧିକ ତେଲ ଥିବାରୁ ତାହାକୁ ସ୍ନେହସାର ଜାତୀୟ ଖାଦ୍ୟ କୁହାଯାଏ। ଏହିପରି ବିଭିନ୍ନ ପ୍ରକାର ଯେତେ ବି ଖାଦ୍ୟ ସାର ଅଛନ୍ତି, ତାହାର ମାତ୍ରା ଅଧିକ ଥିବାରୁ ତାହାକୁ ସେ ଜାତୀୟ ଖାଦ୍ୟ କୁହାଯାଇଥାଏ। ପୋଷକ ଆମ ଶରୀର ପାଇଁ ଆବଶ୍ୟକ। ଖାଦ୍ୟର ଆବଶ୍ୟକତା ସମ୍ପର୍କରେ ଆମେ ଆଲୋଚନା କରିଛେ। ଖାଦ୍ୟରେ ଥିବା ବିଭିନ୍ନ ପୋଷକର କାର୍ଯ୍ୟରେ ପ୍ରଭେଦ ଥାଏ। ସେଗୁଡ଼ିକ ବିଭିନ୍ନ ଉତ୍ସରୁ ମିଳିଥାଏ। ପୋଷକ ଗୁଡ଼ିକ ଆମ ଶରୀରର ବହୁବିଧ ଆବଶ୍ୟକତା ପୂରଣ କରିଥିବାରୁ ସେଗୁଡ଼ିକର ଅଭାବରେ ଅନେକ ରୋଗ ହୋଇଥାଏ। ଆମେ ବିଭିନ୍ନ ପ୍ରକାର ଶ୍ୱେତସାର, ସ୍ନେହସାର ଓ ପୁଷ୍ଟିସାର ଅଭାବରେ ଅପପୁଷ୍ଟି ଜନିତ ରୋଗ। ରୋଗର କାରଣ ଓ ରୋଗର ଲକ୍ଷଣକୁ ନେଇ ରୋଗର ନାମକରଣ ହୋଇଥାଏ। ଯଥା, ଶ୍ୱେତସାର ଅଭାବରେ ମାରାସ୍ମସ୍, ପୁଷ୍ଟିସାର ଅଭାବରେ କ୍ୱାସିଓକର। ମାରାସ୍ମସର ଲକ୍ଷଣ ଗୁଡ଼ିକ ମଧ୍ୟରେ ପତଳା ଝାଡ଼ା ହେବା, ବୃଦ୍ଧିରେ ବାଧା, ଶରୀର କ୍ଷୀଣ ହେବା, କେଶ କହରା ହେବା ଇତ୍ୟାଦି ପ୍ରଧାନ। ସେହିପରି କ୍ୱାସିଓକର ଭୋଗୁଥିବା ରୋଗୀର ଗୋଡ଼, ହାତ, ମୁହଁ ଫୁଲି ଯାଇଥାଏ ଓ ମୁଣ୍ଡରୁ କେଶ ଉପୁଡ଼ିଯାଏ। ସାଧାରଣତଃ ଶିଶୁମାନଙ୍କର ଏହି ପ୍ରକାର ରୋଗ ଅଧିକ ଦେଖାଯାଏ। ଏବେ ତୁମମାନେ ଗୋଟେ ସାରଣୀ ଦେଖୁଥିବ, 2.3, ପୋଷକ, ସେଗୁଡ଼ିକର ଉତ୍ସ ଓ କାର୍ଯ୍ୟ। ବୋଲେ ପୋଷକ ଆମେ କ'ଣ କ'ଣ ପଢ଼ିଥିଲେ ପ୍ରଥମେ? ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର। ଏ ଯେଉଁ ତିନୋଟି ରହିଲା, ଏଥିରେ ଆମେ କ'ଣ ଏ ସାରଣୀ ଦେଖିପାରୁଥିବ, ଏଥିରେ ତାହାର ଉତ୍ସ ଓ ତାହାର କାର୍ଯ୍ୟ ଦିଆଯାଇଛି। ଏପରି ଉଦାହରଣ ସ୍ୱରୂପ ଶ୍ୱେତସାରର ଆମେ ଦେଇଛି କ'ଣ? ଚାଉଳ, ଚିନି, ଗୁଡ଼, ଆଳୁ, ମାଣ୍ଡିଆ, ମକା, ସାରୁ, ବାଜରା, ଅଟା, କନ୍ଧମୂଳ ଇତ୍ୟାଦି। ଏହାର କାର୍ଯ୍ୟ କ'ଣ? ଶରୀରକୁ କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଏ। ବଳ ଶ୍ୱେତସାର ଶରୀରରେ ଚର୍ବି ଆକାରରେ ଜମା ହୋଇ ରହେ, ଯେଉଁଥିରୁ ଆବଶ୍ୟକ ସମୟରେ ଶକ୍ତି ମିଳେ। ତାପରେ ଅଛି ପୁଷ୍ଟିସାର: ଡାଲି, ସୋୟାବିନ୍, ଛତୁ, ମାଛ, ମାଂସ, ଅଣ୍ଡା ଇତ୍ୟାଦି। କାର୍ଯ୍ୟ କ'ଣ ଏହାର? ପିଲାମାନଙ୍କର ଶରୀର ବୃଦ୍ଧିରେ ସାହାଯ୍ୟ କରିଥାଏ। ପିଲାମାନେ ଛୋଟରୁ ବଡ଼ ହେବା ପାଇଁ ଏହା କ'ଣ ସାହାଯ୍ୟ କରିଥାଏ। ନଷ୍ଟ ହୋଇଯାଇଥିବା କୋଷ ବଦଳରେ ନୂତନ କୋଷ ସୃଷ୍ଟି କରିଥାଏ। ତମେ କୌଣସି ଖେଳିଲା ବେଳେ ହଉ କିମ୍ବା ପଡ଼ିଯାଇଥିବ କେତେବେଳେ କେମିତି, ହେଲେ ପଡ଼ିଲା ପରେ ଯେଉଁ ଆମର ଆଘାତ ହୋଇଥାଏ, ମାଡ଼ ହୋଇଯାଏ, ସେଠି କ'ଣ ଘା ହୋଇଯାଏ। ଘା ହେଲେ ସେ ଜାଗାରେ କ'ଣ କୋଷ ଗୁଡ଼ିକ ନଷ୍ଟ ହୋଇଯାଏ। ସେଇ କୋଷ ବଦଳରେ ଆମର ଯେଉଁ ନୂତନ, ଧୀରେ ଧୀରେ ନୂତନ ଯେଉଁ କୋଷ ସୃଷ୍ଟି ହୁଏ, ତାହା ପୃଷ୍ଟିସାର ମାଧ୍ୟମରେ ହୋଇଥାଏ। ତାପରେ ଅଛି ସ୍ନେହସାର: ତେଲ, ଘିଅ, ଲହୁଣୀ, ମାଛ, କ୍ଷୀର, ମାଂସ, ଅଣ୍ଡା ଇତ୍ୟାଦି। ଏହାର କାର୍ଯ୍ୟ କ'ଣ? କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଏ। ଚର୍ମ ଚିକଣ ରହେ। ଚର୍ମ କ'ଣ ଚିକଣ ରହେ ଆଉ କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଇଥାଏ। ହଉ, ଏତିକିରେ ଏଇଟା ସାରଣୀ ଶେଷ। Thank you.